Friends, hi, welcome to my YouTube channel. ଆସନ୍ତୁ ଶୁଣିବା ଆମେ ଗୋଟିଏ ଓଡ଼ିଆ କାହାଣୀ। ସେଇ କାହାଣୀରେ ଆମେ ଶିଖିବା ପାଇଁ ପାଇବା ଯେ ବୁଦ୍ଧି ଥିଲେ ଆମେ କୌଣସି ବିପଦର ବି ସାମ୍ନା କରିପାରିବା। ଚାଲନ୍ତୁ ଯିବା ଏବେ କାହାଣୀ ଭିତରକୁ। ଗୋପାଳପୁର ନାମରେ ଗୋଟିଏ ଗାଁ ଥିଲା। ସେଇ ଗାଁରେ ବହୁତ ଧନୀ ଲୋକମାନେ ରହୁଥିଲେ। ସେଇ ଗାଁରେ ଗୋଟିଏ ଗରିବ ପରିବାର ବାସ କରୁଥିଲେ। ସେମାନେ ନିଜର ପେଟ ପୋଷିବା ପାଇଁ ଗୋଟିଏ ଗାଈ ରଖିଥିଲେ। ସେମାନେ ସେଇ ଗାଈର କ୍ଷୀର ବିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସେ ଗାଈର ନାଁ ଦେଇଥିଲେ ଘରମଣି। ବହୁତ ଚାଲାକ ଓ ଚତୁର ଥିଲା ଘରମଣି। ସବୁଦିନ ଜଙ୍ଗଲକୁ ଚରିବା ପାଇଁ ଯାଉଥିଲା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ସନ୍ଧ୍ୟା ହୋଇଯାଇଥିଲା ଆଉ ସେ ତାର ମାଲିକ ଘରକୁ ଫେରିବା ବାଟରେ ନିଜର ବାଟ ଭୁଲି ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା ଆଉ ଘରମଣିକୁ କହିଲା, "ମୁଁ ତତେ ଖାଇବି।" ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, "ଆପଣ ହେଲେ ରାଜା। କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ।" ତାପରେ ମହାବଳ ବାଘ କହିଲା, "ଠିକ୍ କହିଲୁ।" କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ବହୁତ ରାତି ହୋଇଗଲା ଆଉ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟା ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, "କିଏ ରେ ତୁ?" ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ଯେମିତି ମୋହର ଘରୁ ଆସି କାନ୍ତାରରେ ପଡ଼ିଗଲା। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, "ମୁଁ ଧପ୍ ଧପ୍ ରାଜା, ମୋ ଶିଙ୍ଗ ଦୁଇଟା ଗଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ।" ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, "ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆସ, ତତେ ଆଗ ଖାଇବି।" ଏହା ଶୁଣି ଅନ୍ୟ ସିଂହମାନେ ଭାବିଲେ, ଏ ସିଂହ ଆମକୁ ଏଠିକି ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାଏ, ରହୁଛି ଫ୍ରେଣ୍ଡସ୍। ଦେଖା ହବ ଆଉ ଏକ କାହାଣୀରେ। Bye bye.